ନମସ୍କାର। ଆଜି ଆମେ କଥା ହେବା ଏମିତି ଏକ ପବିତ୍ର ଦିନ ବିଷୟରେ ଯାହା କେବଳ ଏକ ପର୍ବ ନୁହେଁ ବରଂ ଏହା ହେଉଛି ଅସରନ୍ତି ଆଶା ଆଉ ଶୁଭ ଆରମ୍ଭର ଏକ ମହାପର୍ବ। ହଁ, ଏହା ହେଉଛି ଅକ୍ଷୟ ତୃତୀୟା। ତେବେ ଚାଲନ୍ତୁ ଏହି ଦିନର ଗଭୀରତାକୁ ମିଶିକି ବୁଝିବା। ଏହି ପର୍ବର ପୂରା କାହାଣୀ ଲୁଚି ରହିଛି ଗୋଟିଏ ଶବ୍ଦ ଭିତରେ ଅକ୍ଷୟ। ଏହାର ସିଧାସଳଖ ଅର୍ଥ ହେଲା ଯାହାର କେବେ କ୍ଷୟ ନାହିଁ ବା ଯାହା କେବେ ସରେ ନାହିଁ। ଏମିତି ବିଶ୍ୱାସ ଅଛି ଯେ ଏହି ଦିନ ଆରମ୍ଭ କରାଯାଇଥିବା କୌଣସି ବି ଭଲ କାମ, କରାଯାଇଥିବା ଦାନ କିମ୍ବା ଅର୍ଜନ କରାଯାଇଥିବା ପୁଣ୍ୟର ଫଳ କେବେ ବି ଶେଷ ହୁଏନି। ଆଉ ଏହା ହିଁ ହେଉଛି ଏହି ପର୍ବର ଆତ୍ମା। ଅକ୍ଷୟ ତୃତୀୟାର ସବୁଠୁ ସୁନ୍ଦର କଥା କ'ଣ ଜାଣନ୍ତି କି? ଏହା ଆକାଶ ଆଉ ମାଟିକୁ ଯୋଡ଼ିଦିଏ। ଗୋଟିଏ ପଟେ ସ୍ୱୟଂ ମହାପ୍ରଭୁଙ୍କ ପାଇଁ ଦିବ୍ୟ କାର୍ଯ୍ୟର ଶୁଭାରମ୍ଭ ହେଉଛି, ଆଉ ଅନ୍ୟପଟେ ମାଟିର ମଣିଷ, ଆମ ଚାଷୀ ଭାଇଟିଏ ନିଜ ବର୍ଷକର ପରିଶ୍ରମର ମୂଳଦୁଆ ପକାଉଛି। ଲାଗେ ଯେମିତି ଏହି ଦିନ ସ୍ୱର୍ଗ ଆଉ ମର୍ତ୍ତ୍ୟ ଏକାଠି ହୋଇଯାନ୍ତି। ତେବେ ଚାଲନ୍ତୁ ପ୍ରଥମେ ଆମେ ଏହି ଦୁଇଟି ମହାନ ଆରମ୍ଭ ବିଷୟରେ ଟିକେ ଭଲ ଭାବରେ ଜାଣିବା। କେମିତି ମହାପ୍ରଭୁଙ୍କ ରଥକାମ ଆଉ ଚାଷୀର ହଳକାମ ଏକା ଦିନରେ ହିଁ ଆରମ୍ଭ ହୁଏ। ଆମ ଓଡ଼ିଶାର ଗର୍ବ, ଆମ ସମସ୍ତଙ୍କର ପ୍ରିୟ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ସେହି ଯାତ୍ରା ପାଇଁ 3 ରଥର ନିର୍ମାଣ କାମ ଜାଣିଛନ୍ତି ଠିକ୍ ଏହି ପବିତ୍ର ଦିନରୁ ହିଁ ଆରମ୍ଭ ହୁଏ। ଆଉ କେବଳ ସେତିକି ନୁହେଁ, ମହାପ୍ରଭୁଙ୍କର 21 ଦିନିଆ ଚନ୍ଦନ ଯାତ୍ରା ମଧ୍ୟ ଆଜିଠାରୁ ହିଁ ଆରମ୍ଭ ହୋଇଥାଏ, ଯାହା ଏହି ଦିନର ମହତ୍ତ୍ୱକୁ ଆହୁରି ବଢ଼େଇ ଦିଏ। ଆଚ୍ଛା, ଯେତେବେଳେ ମହାପ୍ରଭୁଙ୍କ କାମର ଶୁଭାରମ୍ଭ ହେଲା, ସେତେବେଳେ ମାଟି ମାଆର କଥା କେମିତି ବା ପଛରେ ରହିବ? ଏହି ଦିନ ହେଉଛି ଚାଷୀ ପାଇଁ ନୂଆ ଆଶାର ଦିନ, ଯାହାକୁ ଆମେ କହୁ ଅକ୍ଷିମୁଠି ଅନୁକୂଳ। ଚାଷୀଟିଏ ନୂଆ ଲୁଗା ପିନ୍ଧି ହାତରେ ମୁଠାଏ ସୁନେଲି ବିହନ ଧରି ମା ଲକ୍ଷ୍ମୀଙ୍କୁ ସୁମରଣା କରେ। ଆଉ ତାପରେ ଭଲ ଫସଲ ପାଇଁ ପ୍ରାର୍ଥନା କରି ସେଇ ପ୍ରଥମ ମୁଠା ବିହନକୁ ମାଟିରେ ବୁଣିଦିଏ। ଏହା ସତରେ ଆଶା ଆଉ ପରିଶ୍ରମର ଏକ ପବିତ୍ର ଆରମ୍ଭ। ତେବେ ମନ୍ଦିରରୁ ଆଉ ଚାଷ ଜମିରୁ ଏବେ ଆସନ୍ତୁ ସିଧା ଆମ ନିଜ ଘର ଭିତରକୁ। ଦେଖିବା ଘରେ ଘରେ ଏହି ଦିନଟିକୁ କେମିତି ପାଳନ କରାଯାଏ ଆଉ ସୁଖ ସମୃଦ୍ଧିକୁ ସ୍ୱାଗତ କରାଯାଏ। ଘରେ ଏହି ପୂଜା କରିବାଟା ନା ବହୁତ ସହଜ ଆଉ ଶ୍ରଦ୍ଧାର କାମ। ଦେଖନ୍ତୁ, ପ୍ରଥମେ ଘରକୁ ପରିଷ୍କାର କରି ଈଶାନ କୋଣରେ ଗଙ୍ଗାଜଳ ଛିଞ୍ଚି ସୁନ୍ଦର ଝୋଟି ଚିତା ପକାଯାଏ। ତାପରେ ଏକ ସଫା ଆସନ ଉପରେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ସ୍ଥାପନା କରାଯାଏ। ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ଚନ୍ଦନ, ଅକ୍ଷତ ବା ଅଖଣ୍ଡ ଚାଉଳ, ଫୁଲ ଆଉ ଧୂପ ଦୀପ ଦେଇ ଭକ୍ତିର ସହ ପୂଜା କରାଯାଏ। ଆଉ ପୂଜା ସରିଲା ପରେ ଆସେ ସବୁଠୁ ମଜାଦାର ପର୍ବ, ସେଇଟା ହେଲା ଭୋଗ। ଏହି ଦିନ ମା ଲକ୍ଷ୍ମୀଙ୍କୁ କ୍ଷୀରି, ପିଠା ଭଳି ମିଠା ଜିନିଷ ଭୋଗ ଲଗାଯାଏ, ଯାହା ସମୃଦ୍ଧିର ପ୍ରତୀକ। କେତେକ ଜାଗାରେ ନୂଆ ଫସଲରୁ ତିଆରି ଭୋଗ ମଧ୍ୟ ଅର୍ପଣ କରାଯାଏ, ଯାହା ଆଗାମୀ ବର୍ଷ ପାଇଁ ଏକ ଶୁଭ ସଂକେତ। ପୂଜା କଲାବେଳେ ମନକୁ ଶାନ୍ତ ଆଉ ଏକାଗ୍ର କରିବା ପାଇଁ ଆପଣ ଏହି ଛୋଟ ମନ୍ତ୍ରଟିକୁ ମନେ ମନେ ଜପ କରିପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରର ଧ୍ୱନିରେ ଘରେ ଏକ ବହୁତ ସକାରାତ୍ମକ ବାତାବରଣ ସୃଷ୍ଟି ହୁଏ। ଏବେ ଆସନ୍ତୁ ଏହି ପର୍ବର ସବୁଠୁ ଗଭୀର କଥାଟିକୁ ବୁଝିବା। କାରଣ ପ୍ରକୃତ ଅକ୍ଷୟ ସମ୍ପଦ ପାଇବାରେ ନଥାଏ ବରଂ ଦେବାରେ ଥାଏ। ହଁ, ଆମେ ଦାନର ମହତ୍ତ୍ୱ ବିଷୟରେ କଥା ହେବା। ତେବେ ଟିକେ ଭାବନ୍ତୁ ତ, ପ୍ରକୃତରେ ଅକ୍ଷୟ ସମ୍ପଦ କହିଲେ ଆମେ କ'ଣ ବୁଝିବା? ଯାହାକୁ ଆମେ ସଞ୍ଚୟ କରୁ ନା ତାହା ଯାହାକୁ ଆମେ ବାଣ୍ଟିଥାଉ? ଏହି ପର୍ବ ଏହାର ଏକ ବହୁତ ସୁନ୍ଦର ଉତ୍ତର ଦିଏ। ଶାସ୍ତ୍ର ଅନୁସାରେ ଏହି ଦିନ କରାଯାଇଥିବା ଦାନର ଫଳ କେବେ ବି ସରେନି। ଆଉ ଏ ଭୀଷଣ ଗରମରେ ଭାବି ଦେଖନ୍ତୁ, କାହାକୁ ପିଇବାକୁ ଟିକେ ପାଣି ଦେବା, ଜଳଛତ୍ରଟିଏ ଖୋଲିବା କିମ୍ବା ଖରାରୁ ବଞ୍ଚିବା ପାଇଁ କାହାକୁ ଛତା କି ଚପଲଟିଏ ଦେବା, ଆଉ କୌଣସି ଭୋକିଲା ଲୋକକୁ ଖାଇବାକୁ ଦେବା। ଏହାକୁ ହିଁ ସବୁଠୁ ବଡ଼ ପୁଣ୍ୟ ବୋଲି କୁହାଯାଏ, ଆଉ ଏହା ହିଁ ପ୍ରକୃତ ଅକ୍ଷୟ ସମ୍ପଦ। ଦାନର ଏହି ମହାନ ପରମ୍ପରା ସହିତ ଆଉ ଗୋଟେ ଲୋକପ୍ରିୟ ବିଶ୍ୱାସ ମଧ୍ୟ ରହିଛି। ଆପଣ ଶୁଣିଥିବେ, ଏହି ଦିନ ସୁନା କିମ୍ବା ରୂପା କିଣିବାକୁ ବହୁତ ଶୁଭ ମନାଯାଏ। ଏହା ଏକ ପ୍ରକାରର ପ୍ରତୀକ ଯାହା ମାଧ୍ୟମରେ ଆମେ ଘରକୁ ସ୍ଥାୟୀ ସମୃଦ୍ଧି ଓ ସୌଭାଗ୍ୟକୁ ନିମନ୍ତ୍ରଣ କରିଥାଉ। ତେବେ ଏତେ ସବୁ କଥା ଜାଣିସାରିଲା ପରେ ଆସନ୍ତୁ ଶେଷରେ ଦେଖିବା କେମିତି ଅକ୍ଷୟ ତୃତୀୟା ଆମ ଜୀବନର 3ଟି ମୁଖ୍ୟ ଜିନିଷକୁ, ଭଗବାନଙ୍କୁ, ମାଟିକୁ ଆଉ ଆମ ନିଜ ମନକୁ ଗୋଟିଏ ସୂତାରେ ବାନ୍ଧିଦିଏ। ସତ କହିବାକୁ ଗଲେ ଅକ୍ଷୟ ତୃତୀୟା ଏକ ସମ୍ପୂର୍ଣ୍ଣ ପର୍ବ। ଏହା ଭଗବାନଙ୍କ ତରଫରୁ ଏକ ନୂଆ ଆରମ୍ଭର ସଂକେତ, ଚାଷୀ ପାଇଁ ଆଶାର ଆରମ୍ଭ, ଆଉ ଆମ ସମସ୍ତଙ୍କ ପାଇଁ ସମୃଦ୍ଧି ସହିତ ଦାନର ଏକ ପ୍ରତିଜ୍ଞା।
ଶେଷରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ପ୍ରଶ୍ନ ଛାଡ଼ି ଦେଇ ଯାଉଛି। ଯଦି ଆଜି ଆମକୁ ସମୃଦ୍ଧି, ଜ୍ଞାନ କିମ୍ବା ଭଲ ପାଇବାର ଗୋଟିଏ ଅକ୍ଷୟ ମଞ୍ଜି ପୋତିବାର ସୁଯୋଗ ମିଳିଥାନ୍ତା, ତେବେ ଆମେ କେଉଁ ମଞ୍ଜିଟିକୁ ବାଛିବା? ଏହି ଚିନ୍ତା ସହିତ ଆଜି ପାଇଁ ଏତିକି। ଧନ୍ୟବାଦ।